ଦିଟା ଛକି କରୁରୁ ବାହାରିବ ହେଲା, ବୁଝିଲୁ? ହୁଁ, ମୁଗ ବଟା ହେଲା। ଏ ମୁଗ କଣ ମମି, ଆଉ ଥରେ କହିଲ। ମୁଣ୍ଡ ମୁଣ୍ଡ ମୁଗ ରଗଡ଼ା ହେଲା। ନାଇଁ, ଆଗ କଣ ହେଇଥିଲା କୁହ, ତାପରେ ଲୋକ କେମିତି ଜାଣିବେ? ଭଜା ହବ। ଦର୍ଶକ ବନ୍ଧୁ। ମୁଗ କଣ ହେଲା? ରଗଡ଼ା ଭଜା ହେଲା। କୋଉଥିରେ ଭଜା ହେଲା? ଚୁଲିରେ ଭଜା ହେଲା। ତାପରେ? ତାପରେ ରଗଡ଼ା ହେଲା। ତାପରେ? ତାପରେ ଖିଆ ହେଲା, ଆଉ କଣ? ହଉ, ଖିଆ ହେଲା କେମିତି? ଦର୍ଶକ ବନ୍ଧୁ, ଆପଣ ଯେମିତି ଖାଇପାରିବେ, ଦୟାକରି ଆପଣ ମୁଗ ଡାଲି କରି ଖାଇପାରିବେ, ନହେଲେ ମୁଗ ଡାଲମା କରି ଖାଇପାରିବେ, ନହେଲେ ମୁଗ ଡାଲି ରସୁଣ ଛୁଙ୍କ କରିକି ସଜନା ଶାଗ ଭାଜିକି ଖାଇପାରିବେ, ଆପଣଙ୍କ ସଜନା ଶାଗ ଇଚ୍ଛା। ପକେଇକି ଡାଲି ନା? ସଜନା ଶାଗଟା କୋଉଠୁ ଆସିବ? କୋଉଠୁ ଯଦି ଆସିବ? ସଜନା ଶାଗର ଅଭାବ ଅଛି, ଆମ ବାରିକି ଆସିକି ନେଇପାରିବେ ଟଙ୍କା 50 ଟଙ୍କା ଦେଇକି। ବିଜନେସ୍ କରିଦବ। ସଜନା ଶାଗରେ ଯୋଉ ଡାଲି ହୁଏ ଜାଣିଛୁ? ଖାଇଛୁ? ସଜନା ଶାଗରେ ଡାଲି? ଆଉ ଯୋଉ ମୁଗ ଡାଲିରେ ଡାଲି ହୁଏ ଜାଣିଛୁ? ଖାଇଛୁ? ଖାଇଛୁ? ନା। ସଜନା ଶାଗ ଡାଲି ହେଲା ହେଲା। ଡାଲି ହେଇଗଲା, ରସୁଣ ଛେଚା ହେଇଯିବ। ଯେମିତି କାଲି ଡାଲି ବଘାରିଲି, ସେମିତି ବଘାରା ହବ। ଡାଲିଟା ଫୁଟିବ। ଏଠି ସଜନା ଶାଗ ପଡ଼ିବ, ଗୋଳା ହବ, ତାପରେ ଶୀତ ଏଠି ଯୋଡ଼ା ହବ। ଯୋଡ଼ା ହେଲେ ଖିଆ। ତୋର ଖାଇବି। ହଉ, ମତେ ଟିକେ ଭଜା ବାଲା ଦିଅ, ମୁଁ ଖାଇବି। ମୁଁ ଆସିଥିଲି ମୁଗ ଖାଲି ଆମ ରଗଡ଼ିବାକୁ, ହେଲେ ମୁଁ ବସିକି ଏଠି ମୁଗ ରଗଡ଼ିବି କ'ଣ, ବସିକି ଖାଇଲେଣି। ଖାଲି ଆମ ଘରକୁ ଆସି ଅନ୍ନ ଧ୍ୱଂସ କରୁଛି, ଆଉ କିଛି କାମ ନାହିଁ। ବଢ଼ିଆ ଲାଗୁଛି କଞ୍ଚା କଞ୍ଚା ଏବେ ଭଜା ଭଜା।